ଶେଷରେ ପଦ୍ମ ଧରିଲେ ଅରିନ୍ଦମ, ବିଜେଡ଼ିରୁ ଇସ୍ତଫା ଦେବାର କିଛି କ୍ଷଣରେ ମିଶିଲେ ବିଜେପିରେ। ରାଜ୍ୟସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ, ବିଜେଡ଼ିରେ ତାଙ୍କ କାର୍ଯ୍ୟକୁ ମର୍ଯ୍ୟାଦା ମିଳୁନଥିବା ଆଣିଥିଲେ ଅଭିଯୋଗ। ଏମିତିକି ଦଳର ଲିଡରକୁ ମଧ୍ୟ ଭେଟିବାକୁ ମିଳୁନଥିଲା ସୁଯୋଗ। ଶେଷରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ଯୋଗ ଦେଲେ ଅରିନ୍ଦମ ରାୟ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ପଦ୍ମ ଧରିଛନ୍ତି ଅରିନ୍ଦମ, ବିଜେଡ଼ିରୁ ଇସ୍ତଫା ଦେବାର କିଛି କ୍ଷଣରେ ମିଶିଲେ ବିଜେପିରେ। ରାଜ୍ୟସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଛନ୍ତି ପଦ୍ମ, ବିଜେଡ଼ିରେ ତାଙ୍କ କାର୍ଯ୍ୟକୁ ମର୍ଯ୍ୟାଦା ମିଳୁନଥିବା ଆଣୁଥିଲେ ଅଭିଯୋଗ। ଏମିତିକି ଦଳର ଲିଡରକୁ ମଧ୍ୟ ଭେଟିବାକୁ ମିଳୁନଥିଲା ସୁଯୋଗ, ଫଳରେ ଶେଷରେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳରେ ଯୋଗ ଦେଇଛନ୍ତି।